ଆଜ୍ଞା ଆପଣ ଆସନ୍ତୁ ପର୍ସନାଲି ମୁଁ କହିବି କାହିଁକି ନା ସେଇଟା ଲଫୁଲି ସବୁ କାମ ରିୟା ବହୁତ ବଢ଼ିଆ ଅଛନ୍ତି ଏବଂ ମୋର କିଛି ଜଣ ଅତି ପ୍ରିୟର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ସେମାନେ ସବୁବେଳେ ସାଥ ଦିଅନ୍ତି ଦେଇଛନ୍ତି କିଛି ଜଣ ତାଙ୍କ ଭିତରୁ ତମେ ଯିଏ ପ୍ରଶ୍ନ ପଚାରିଲ ସିଏ ବି ଆଉ ତମ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି ସେଇଥିପାଇଁ ଆଜି ଜଗନ୍ନାଥଙ୍କ ମାଟିରେ ଏଇ ଗୋଟେ ସୁନ୍ଦର ପ୍ରୋଜେକ୍ଟର ଇନାଗ୍ରେସନରେ ଠିଆ ହେଇଛି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ ତ ଥ୍ୟାଙ୍କ ୟୁ ସୋ ମଚ୍ ସମସ୍ତଙ୍କୁ ନମସ୍କାର ବହୁତ ଖୁସି ଲାଗୁଛି ପୁରୀର ବହୁ ଯେହେତୁ ପୁରୀରେ ଗୋଟେ ଏତେ ବଡ଼ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି ଆଉ ସେଇଟା ଏଇ ପୁରୀ ମାଟିରେ ପବିତ୍ର ଜଗନ୍ନାଥଙ୍କ ମାଟିରେ ହେବାକୁ ଯାଉଛି ଶ୍ରୀହରି କନଷ୍ଟ୍ରକ୍ସନ୍ସର ନୂଆ ପ୍ରୋଜେକ୍ଟ ଶ୍ରୀହରି ସିଟି ତା'ର ଗୋଟେ ପାର୍ଟ ଶ୍ରୀହରି କନଷ୍ଟ୍ରକ୍ସନ୍ ସହିତ ଆସୋସିଏଟ୍ ହେବାର ଗୋଟେ ସୁଯୋଗ ମିଳିଛି ଆଉ ଆଜି ସେ ପ୍ରୋଜେକ୍ଟର ଇନାଗ୍ରେସନ୍ ଥିଲା ବହୁତ ହି ସୁନ୍ଦର ପ୍ରୋଜେକ୍ଟଟା ଦେଖିଲି ଯାହା ସବୁ ପ୍ଲାନିଂ ଅଛି ଗୋଟେ ହ୍ୟୁଜ୍ ଲେଭେଲ୍ର ପ୍ଲାନିଂ କରିଛନ୍ତି ମାନେ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା ପୁରୀ ପାଇଁ ଗୋଟେ ଗର୍ବର କଥା ଆଉ ସମସ୍ତଙ୍କ ପାଇଁ ଗୋଟେ ସବୁ ଓଡ଼ିଆ ଲୋକଙ୍କ ପାଇଁ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଆମେ ବି ଏତେ ଜଲ୍ଦି ଏତେ ସବୁ କ୍ଷେତ୍ରରେ ଖାଲି ପାଠପଢ଼ା ଏଜୁକେସନ୍ କିମ୍ବା ବ୍ୟବସାୟ ହେଲା ଇଏ ଆହୁରି ବହୁତ କିଛି ସବୁ କିଛି କ୍ଷେତ୍ରରେ ତା ସହିତ କନଷ୍ଟ୍ରକ୍ସନ୍ ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ଏତେ ଆଗକୁ ଏତେ ଉନ୍ନତି କରିବାକୁ ଯାଉଛି କରୁଛନ୍ତି ଆଉ ସେଇଥିପାଇଁ ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବିତ ଆଣ୍ଡ ଭେରି ମଚ୍ ଅନର୍ ଟୁ ବି ଏ ପାର୍ଟ ଅଫ୍ ଦିସ୍ ବିଗ୍ ପ୍ରୋଜେକ୍ଟ ଯଦି ଆମେ କହିବା ଶ୍ରୀହରି କନଷ୍ଟ୍ରକ୍ସନ୍ର ଓନର୍ ବହୁତ ବହୁତ ଅଧିକ ମାନେ ଏତେ ଡାଉନ୍ ଟୁ ଅର୍ଥ ଏତେ ହମ୍ବଲ୍ କାହ୍ନୁ ଭାଇ କାହ୍ନୁ ସାର୍ ହେଲେ କିମ୍ବା ଶ୍ରୀହରି ସାର୍ ହେଲେ ଏତେ ଡାଉନ୍ ଟୁ ଅର୍ଥ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ସେ ଆଣୁଛନ୍ତି ସମସ୍ତଙ୍କ ପାଇଁ ଲୋକଙ୍କ ପାଇଁ ଭାବୁଛନ୍ତି ତାଙ୍କ ସୁବିଧା ପାଇଁ ଭାବୁଛନ୍ତି ଆଉ ସେ ଲୋକଙ୍କ ଭିତରେ ଏତେ ମଣିଷ ପଣିଆ ଅଛି ଆଉ ଏତେ ସୁନ୍ଦର ହ୍ୟୁମାନ୍ ବିଙ୍ଗ ସୋ ବହୁତ ଖୁସି ଲାଗୁଛି କି ଏଇଭଳିଆ ଭଲ ଭଲ ଲୋକ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ ଭଲ ପ୍ରୋଜେକ୍ଟ ଆଣନ୍ତୁ ଆଉ ଭଲ କାମ କରନ୍ତୁ ଥ୍ୟାଙ୍କ ୟୁ ମାଲିକା କହିବାକୁ ଗଲେ ଜଣେ ବହୁ ବା ମହିଳା ହୋଇଥାଏ ତ ସେହି ହିସାବରେ ଆପଣ ଯେଉଁ ରହିଛନ୍ତି ମହିଳାମାନଙ୍କୁ କ'ଣ କହିବେ ଏଇ ଯେଉଁ ଶ୍ରୀହରି ସିଟିରେ ଗୋଟେ ଘର ପାଇଁ ଯେହେତୁ ପାଖରେ ପୁରୀ ବେଳାଭୂମି ପାଖରେ 5 କିଲୋମିଟର ପାଖାପାଖିରେ ଅଛନ୍ତି ସେହି ହିସାବରେ ଆପଣ କ'ଣ କହିବେ ମହିଳାମାନେ ତ ଅଲ୍ ଇନ୍ ଅଲ୍ ଫାର୍ଷ୍ଟ ଅଫ୍ ଅଲ୍ ଆଣ୍ଡ ପୁରା ଘରର ବାକ୍ଡୋର୍ ତାଙ୍କ ହାତରେ ଥାଏ ଘର ବାହାରର କାମ ହେଲା ଘର ଭିତର କାମ ହେଲା ଘର ବାହାରକୁ ଯେମିତି ସୁନ୍ଦର କରନ୍ତି ଘର ଭିତରକୁ ସେମିତି ସୁନ୍ଦର କରନ୍ତି ଗୋଟେ ଯେଉଁ ଇଂଲିଶରେ କହିବାକୁ ଗଲେ ଗୋଟେ ହାଉସ୍କୁ ସେ ହୋମ୍ରେ କନ୍ଭର୍ଟ କରନ୍ତି ୱିଥ୍ ଦେୟାର୍ ଆଫେକ୍ସନ୍ ଆଣ୍ଡ ଲଭ୍ ଆଉ ତା ସିଏ ଏକା ସବୁକିଛି ଚାହିଁଲେ କରିପାରିବେନି ତା ସହିତ ତାଙ୍କର ସାଥ ରହିବା ଦରକାର ତାଙ୍କ ହଜବେଣ୍ଡଙ୍କର ବେଟର୍ ହାଫ୍ଙ୍କର ତେଣୁ ଘର ଦୁଇ ଜଣଙ୍କ ସହିତ ମିଶିକି ବନେ ଆଉ ତାକୁ ଆହୁରି ଚାର୍ମିଂ ବନେଇବା ପାଇଁ ଆଜି ଏତେ ସୁନ୍ଦର ପ୍ରୋଜେକ୍ଟର ଗୋଟେ ଲଞ୍ଚିଂ ହେଇଛି ସୋ ଜଗନ୍ନାଥଙ୍କ ଭରସା ଜଗନ୍ନାଥଙ୍କ ଆଶା ଯେତେବେଳେ ଜଗନ୍ନାଥଙ୍କ ଭୂମିରେ ଏଇ ଜିନିଷଟି ହେଉଛି ଠାକୁରଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ସାଙ୍ଗରେ ରହିବ ଥ୍ୟାଙ୍କ ୟୁ ରିୟା ବହୁତ ବଢ଼ିଆ ଅଛନ୍ତି ଏବଂ ମୋର କିଛି ଜଣ ଅତି ପ୍ରିୟର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ସେମାନେ ସବୁବେଳେ ସାଥ ଦିଅନ୍ତି ଦେଇଛନ୍ତି କିଛି ଜଣ ତାଙ୍କ ଭିତରୁ ତମେ ଯିଏ ପ୍ରଶ୍ନ ପଚାରିଲ ସିଏ ବି ଆଉ ତମ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି ସେଇଥିପାଇଁ ଆଜି ଜଗନ୍ନାଥଙ୍କ ମାଟିରେ ଏଇ ଗୋଟେ ସୁନ୍ଦର ପ୍ରୋଜେକ୍ଟର ଇନାଗ୍ରେସନ୍ରେ ଠିଆ ହେଇଛି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ ତ ଥ୍ୟାଙ୍କ ୟୁ ସୋ ମଚ୍ ସେଇଟା ଆମ ଡିରେକ୍ଟର ପ୍ରଡ୍ୟୁସର ମାନେ ଯେବେ ଚାହିଁବେ ସେବେ ହବ
ଆଉ ଆମ ଯୋଡ଼ିକୁ ସବୁବେଳେ ଆଗରୁ ଭଲ ପାଇବା ଦେଇଛନ୍ତି ଆଉ ଯଦି ଫ୍ୟୁଚରରେ କେବେ ଆମ ଯୋଡ଼ି ପୁଣି ଆଉ ଥରେ ଆସେ ମୋର ସେତିକି ଆଶା ଓ ବିଶ୍ୱାସ ଆପଣମାନେ ସେତିକି ଭଲ ପାଇବା ଦେବେ। ଥ୍ୟାଙ୍କ ୟୁ ସୋ ମଚ। ଆପଣଙ୍କ ନାଁରେ ଯେଉଁ ଆଜ୍ଞା ଆପଣ ଆସନ୍ତୁ ପର୍ସନାଲି ମୁଁ କହିବି କାହିଁକିନା ସେଇଟା ଲଫୁଲି ସବୁ କାମ।